ସକାଳ ହେଉ ବା ରାତି ହେଉ, ଅତି କମ୍ ସମୟରେ ବନାନ୍ତୁ ଟମାଟୋ ଚୁଡ଼ା ରେସିପି। ବନେଇବା ପାଇଁ ଅତି ସହଜ ଆଉ ବହୁତ ସୁଆଦିଆ। ମୁଁ 3ଟି ଟମାଟର ନେଇଛି, ଚୁଡ଼ା ନେଇଛି। ଚୁଡ଼ା ଧଳା ନାହିଁ, ଟିକେ ନାଲା ଅଛି ଚୁଡ଼ା। ଚୁଡ଼ା ଦେଖନ୍ତୁ ଟିକେ ନାଲା ଅଛି। ତାକୁ ଧୋଇକି ଆମେ ଛାଣିଦେବା, ଗୋଟେ ଛଣାରେ ଆମେ ଛାଣିଦେବା। ଟମାଟରକୁ ଏଠି କାଟି ଦେଇ ଛୋଟ ଛୋଟ ଖଣ୍ଡ କାଟି ସାରିଲା ପରେ କରେଇ ବସେଇ ଆମେ ତେଲ ଦେବା, ପଞ୍ଚ ଫୁଟଣ ଦେବା, ଲଙ୍କା ଦେବା, ପିଆଜ ଭୃସଙ୍ଗ ପତ୍ର ଦେଇ ପିଆଜ ଦେବା। ପିଆଜ ଟିକେ ଭାଜି ହେଇକି ବ୍ରାଉନ୍ କଲର୍ ଆସିଗଲା ପରେ, ବ୍ରାଉନ୍ କଲର୍, ତାପରେ ଛୋଟ ଛୋଟ କଟା ହେଇଥିବା ପରିବା, ଆପଣଙ୍କର ଯେଉଁ ପରିବା ନେଇପାରିବେ, ଗାଜର, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଆଳୁ, ଛୋଟ ଛୋଟ କଟା ଆଳୁ ପକାଇ ସାରିଲା ପରେ ତାପରେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, କାଶ୍ମୀରୀ ଚିଲି ପକାଇକି ଗୋଳେଇ ପରିବାକୁ ଟିକେ ଭାଜି ସାରିଲା ପରେ ରଖିଥିବା ଟମାଟର ବଟାକୁ ଆମେ ତା ଦେହରେ ଦେବା। ତାକୁ ପାଣି ମରିବାକୁ ଛାଡ଼ିବା। ଗ୍ୟାସ୍ ଲୋ ଠୁ ମିଡ଼ିୟମରେ ରଖିକି ତାକୁ ଏପଟ ସେପଟ କରି ଭାଜିବା। ମାମୁନି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକେ ପାଣି ମରିଗଲା ପରେ ଏପଟ ସେପଟ ପରିବା ବି ଆରାମସେ ତା ଦେହରେ ସିଝି ଯାଇଥିବ। ପରିବା ସିଝିଗଲା ପରେ ଆମେ ଚୁଡ଼ା ଧୋଇ ରଖିଥିବା ଚୁଡ଼ାକୁ ତା ଦେହରେ ଦେବା। କେତେ ସୁନ୍ଦର ଦେଖାହେଉଛି କଲର୍ ଦେଖନ୍ତୁ। ଭେସୁଙ୍ଗା ପତ୍ର ଟିକେ ଦେଇଦେବା ଉପରେ, ବାସିବ ସେଥିପାଇଁ ଭେସୁଙ୍ଗା ପତ୍ର ଦେଇଦେବା। ତାପରେ ତାକୁ ଗୋଳେଇ ସାରିଲା ପରେ ଧୋଇ ରଖିଥିବା ଚୁଡ଼ାକୁ, ଛଣା ହେଇଥିଲା, ଛଣା ହେଇଥିବା ଚୁଡ଼ାକୁ ପୁରା ଦେଖନ୍ତୁ, ଚୁଡ଼ା କେତେ ଶୁଖିଲା ଅଛି, ଟିକେ ନରମ ବି ହେଇନି। ସେ ଚୁଡ଼ାକୁ ଆମେ ତା ଦେହରେ ଦେବା। ପରିବା ଟମାଟୋରେ ଚୁଡ଼ା ଦେଇ ତାକୁ ଭଲ ଭାବେ ଗୋଳେଇବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଏପଟ ସେପଟ କରିସାରିଲା ପରେ ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ଆସୁଛି। ଏମିତି କରିକି ଖାଆନ୍ତୁ, ବହୁତ ସୁଆଦିଆ। ଛୁଆମାନେ ବହୁତ ଭଲ ପାଇବେ ଏମିତି ଖାଇବା ପାଇଁ। ଆମେ ମ୍ୟାଗି ମସଲା ଦେବା। ଚୁଡ଼ା ଉପମାରେ ମ୍ୟାଗି ମସଲା ଦେଲେ ବହୁତ ବଢ଼ିଆ ଲାଗେ, ବହୁତ ସୁଆଦିଆ ଲାଗେ ମ୍ୟାଗି ମସଲା ଦେଲେ। ତାପରେ ହେଇଗଲା ପରେ ଧନିଆ ପତ୍ର କାଟିକି ଦେଇଦେବା। ତାପରେ ଗରମା ଗରମ ପ୍ଲେଟ୍ରେ ସର୍ଭ କରିବା। ରହୁଛି, ଜୟ ଜଗନ୍ନାଥ।